ଆଉ କ'ଣ କରୁଛ? ଭିଡ଼ିଓ କରିବ ପରେ ଆଉ କ'ଣ କରୁଛ? କାଇଁ କାଇଁ କ'ଣ କରୁଛ? କର ମୁଁ ଦେଖିବି, ତୁମେ କର କ'ଣ ମୁଁ ଦେଖୁଛି। ହଁ, ଗୋଟେ ସଙ୍ଗ ଗାଇଦିଅ, ରିମ୍ସ ରିମ୍ସ ଗୋଟେ ଗାଅ। ଡ୍ୟାନ୍ସ କରିକି ଗାଅ। ଏକ କୱା ଗାଅ। ओके, वेरी गुड वेरी गुड। मनमेश इज अ गुड बॉय। घड़ा में पानी कम था। कावा डाली कंकर, पानी आया ऊपर। कावा पी गया पानी, खत्म हुई कहानी। वेरी गुड। रेन रेन को, तुम्हें रेन रेन को, रेन रेन गो अवे। वेरी गुड। आउटे आउटे ଆଉ ଗୋଟେ ସେ ଯୋଉ ମାମ ଚକା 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 ମାମୁଁ ଘର ଚଉରି। ଡ୍ୟାନ୍ସ କରିକି ଯାଅ। ମାଇଲେ ଦଦି ଭାତ ଖୁଆଇଲେ କାକମ୍ବର କାକମ୍ବର କାକମ୍ବର।